ଖାଇବାଟା ରେଡି ଆମ ସାଙ୍ଗ। ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେନ୍ ଭଲ ରେଡି ଗୋଗା ଚାଲୁ। ଆମେ ଯାଉଛୁ ପନିର ପକୋଡ଼ାଟା କରିବୁ। ପନିର ଛତୁ କର ସବୁ ମିଶେଇ ଗୋଟେ ପକୋଡ଼ାଟା ହବ। ଆମେ ଯାଉଛୁ ପନିର ଆଣିବା ପାଇଁ, ପନିର ଛତୁ। ସାଙ୍ଗମାନେ ପଛରେ ଅଛନ୍ତି, ଆସୁଛନ୍ତି ଗୋଗା ହେଇଛି। କଚଡ଼ା ରାସ୍ତାଟା ଦେଖନ୍ତୁ କେମିତିଆ ହେଇଛି। ମସଲା କାମ ହେଲାଣି କିନ୍ତୁ ସେ ଗାଡ଼ି ଚଲାଉଛୁ ଭାଇ, ଅନେଇଥିଲି କ୍ୟାମେରା ଥାଇ କରିଦେ। ଆଉ ଛତୁଟା ପୁଣି ହେଉଛି ମକା ଭିତରେ ଆମେ ନେଇ ଆସିବୁ। ମକା କରିବା, ମକା ଛାଣିବା। ଆଣେ ମକାଟା ଆଣେ। କେତେ କିଲୋ କହୁଛି? ଅଟ କିଲୋ କେତେ? 50 ଟଙ୍କା। ରେଡ଼ି ଚାଲ। ମକା ଆସିଲା, ଛତୁ ବି ଆସିଲା। ଏବେ ଘୋଗାଟା ହବ ଆଉ। ଚାଲ କ୍ୟାପ୍ସିକମ୍ ଟିକେ ନେଇଯିବା, କଣ୍ଟା ଟିକେ ନେଇଯିବା। ୟେଲୋ କଲର୍ଟା ଦିଅ, ଭଲ ଦେଖାଯାଉଛି ଯେମିତି। ହଁ ରେଡ଼ି ଦେଖାଯାଉଛି। ଫୁଲ ଇଏ ଗୋଟେ ଗୁଣ୍ଡେଇ ପକେଇଲେ ଦିଟା ଖଣ୍ଡେ ଦିଅ। ଗୋଟିଏ ପକେଇବା ଦିଟା ଖଣ୍ଡେ ଦେଇଦିଅ। ପିଆଜ ଦିଟା, କ୍ୟାପ୍ସିକମ୍ ଗୋଟେ କିଣା ହେଉଛି। ଦେଖନ୍ତୁ ଆମର ପକୋଡ଼ା ହବ, ପନିର ଛତୁ। କଲେଜ ଆସି ପାଗ ଦେଖିକି ପକୋଡ଼ା ଛାଣିଦେଲୁ। ହଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲୁ ଏବେ ଯୋଉ ପକୋଡ଼ାଟା ପନିରଟା କିଣିକି ନେଇ ପକୋଡ଼ା ଛାଣିଦେବା ଆଉ। ହଉ ସାର୍, ଭଲ ପନିର ଟିକେ ଦିଅ। ରାଜଧାନୀ କଲେଜ। ନାଇଁ ଆମେ ଖାଉନୁ କ୍ୟାଣ୍ଟିନ୍ କେବେ, ସେଇଥିପାଇଁ ତ ଆମେ ନେଇ ପନିରଟା ରେଡି। ହୋଟେଲ ଆମେ ଯାଉଛୁ କର୍ଣ୍ଣଫ୍ଲାୱାର ମାଗିବାକୁ। ଦୋକାନରେ ନାହିଁ ତ କର୍ଣ୍ଣଫ୍ଲାୱାର ହୋଟେଲ ମାଗିବାକୁ ଯାଉଛୁ। ଭାଇମାନେ ଦେଖନ୍ତୁ, ହାର୍ଡୱେର ଷ୍ଟୋରରୁ ଟିକେ ପଚାରିଛି କର୍ଣ୍ଣଫ୍ଲାୱାର ଦେଲେ। ହାର୍ଡୱେର ଷ୍ଟୋର ପୂଜା ସାମଗ୍ରୀ ଦୋକାନରୁ କହୁଛି ଭାଇନା ଟିକେ କର୍ଣ୍ଣଫ୍ଲାୱାର ଦେଲେ। ଆମ କଲେଜ ରୋଡଟା କେମିତିଆ ହେଇଛି ଦେଖନ୍ତୁ। ବ୍ରାଣ୍ଡ ରୋଡ, ବ୍ରାଣ୍ଡ କଲେଜର ବ୍ରାଣ୍ଡ ରୋଡ ଦେଖନ୍ତୁ। ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେବାକୁ ପଡ଼ୁଛୁ। ବାଟରେ ଦେଖନ୍ତୁ ଗଜରାଜ ଠିଆ ହେଇଛନ୍ତି। ଏଇଠି ଗୋଟେ ଦୋକାନ ଅଛି, ତ ନେଇଯିବା। ଟମାଟୋ ସସ୍ ଆଣ, ଚିଲି ସସ୍ ଆଣ। ପ୍ୟାକେଟ୍ ବାଲା ନେଇ ଆସୁନୁ। ଚିଲି ପ୍ୟାକେଟ୍ ପାଉଚ୍ ବାଲା ନେଇ ପାଉଚ୍ ବାଲା ନେଇ ଆସୁ। ଟମାଟୋ ବାଡ଼ି 15ଟା ନେଲେ ଗୋଟେ ପ୍ଲେଟ୍ ଡାଳ ଯାହା ଖାଉଛ ଚାଟ ମସଲା ଅଛି। କଲେଜ ପାଖ ଦୋକାନଟା ଯାହା କରିବା ନବାର ଅଛି ଏଇଠି ପଳେଇଛି। ବହୁତ ଇଚ୍ଛା ଦୋକାନ, ବହୁତ ଇଚ୍ଛା ଦୋକାନ। ସେଇଠି ରାଜନୀତି କରୁଛନ୍ତି ଏଇଟାକ ଏନସିସି ବିଷୟରେ। मजे करेगा, गोगा करेगा। हमें आगू टिक नहीं आ रेडी चलो। बुलेट रे जीवनी आम जिन आम ना रेपुटेशन बुलेट रे खराब हो डीओ रे जीव ना पेट काटो। रेडी गोगा चलो। एटा हम कॉलेज रोडटा केते बढ़िया है देखो पूरा देलु गोगा। चलतु मौसा बसिकी मौसा बसंती। ବର୍ଷା ପାଗ କ୍ରିକେଟ ଖେଳିବୁନୁ, ଆଜି ଭୋଜିଟା କରିବୁ। ଗୋଗା ନେଇକି ଆସୁଛନ୍ତି ଗାଡ଼ି ଭୋଜି ଖାଇବା ପାଇଁ। କାଙ୍ଗାଳିଆ 3ଟା ଭୋଜି ଖାଇବେ। ତେଲ ନେଇକି ଆଇଲନି? ତେଲ ଆଣିଛଟି? କେତେ ଟଙ୍କା ନେଲା? ରେଡ଼ି ଆସି ଥୁଆ ହେଇଛି, କରେଇ ନାହିଁ କି ଭୋଜି। ହଉ ମଉସା, ତମ ପାଖକୁ କାଲି ଯାଉଛୁ ଆମେ। କେ ଭାଇ ମୋର ପନିରଟା କାଟୁଛି। ଟିକେ ଟେଷ୍ଟ କରିକି ଦେଖିଲୁ ଭଲ ଲାଗୁଛି, ଖଟା ଲାଗୁଛି, ମିଠା ଲାଗୁଛି? ଭଲ ଅଛି। ସେମିତି ଟିକେ ଖାଅ ରେ। ପନିର ଆଉ ଟିକେ ଆଣିଦେବା କି? ଯାବି ତ ନେଇ ପଳେଇ ଆସିବ। ମାଲ କାହିଁ ଛାଡ଼ି ଆସିବ? ମାନେ ମିଶିକି ନେଇ ଆସିବ।
ରୁଦ୍ର ନେଇ ଆସ ଯାଅ ବର୍ଷାଟା ହଉଛି ତମେ ବାଗେଇ ଯାଅ ବାଗେଇ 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 ତେଲରେ ଆଉ ଗୋଟେ ପକା A1 ଏକ୍ସପିରିଏନ୍ସ ପିଲା ଇଏ ତେଲ ଟାଣି ମୁଁ ଉପରେ ରଖୁଛି ହାତ ପୋଡ଼ି ପଡ଼ିଯିବ चलो ହେଇଗଲା ତ ପନିର ରୁଦ୍ର କଣ ପାଇଁ କଲ୍ କରିଛି ବିର୍ସା ଆଣିଛି ବିର୍ସା ଏଇ ବ୍ୟାନରଟା ମୁଡା କଲ ଭିଡିଓ ଖାଉଛୁ ବାଇଆକୁ ଦେଖନ୍ତୁ ଦେଖନ୍ତୁ କଣ କଥା ଭୋକ କଲାଣି ଅଲରେଡି ଏବେ ଘାଣ୍ଟି ଏବେ ପଡିଛି ପରା 28 ତାରିଖରେ ରାକେଶ ତରଫରୁ ଭୋଜିଟା ହବ ଦଉଳିରେ जीएसटी सतरे जीएसटी लगी तेलरे जीएसटी लगी जीएसटी लगी जीए करछु करू कि खाइया देले गल्ला पड़ी देले गल्ला चा पे दिने तेल खा सब न खाऊ तू चुपुड़ी की तू खाई कौन करला मुतिनी पिला मुतले और बे हे जाई जे घोड़े तू काढे अरे देखिया हां पनीर कॉर्न छतु मिसी जाई जी हाथ रे काढजी मो भाई देखो हाथ रे काढजी ए नाही सेवडा बुद्धि नाही बुद्धि को ऐसे काम करनी से खतरनाक अबे खाइबार रेडी फोटो उठी भाई सेल्फी लाबो एटा होची पनीर पकोड़ा एटा होची स्वीट कॉर्न एटा छतु छतु तो लाग सॉस टी आने आ बढ़िया टेस्ट अछि मो बढ़िया टेस्ट अछि बाबा केम जाई को एवान तो मोरे केम जाई चले चले आउडी ए देना आउडी हबो से केम जाई बढ़िया ए रुद्र केम जाई केम जाई केम जाई को एटा धर केम जाई को तो आंजन केम जाई हां मन नहीं माने मन भल्ला नहीं ओ माने आउडी खाइ पे ना दाल रेडी है जी कोन जामु जी खाक भल्लाउनी भल्लाउनी कि सबटो अधिया कहू अंडा तो पीबी थंडा फंडा पियो यदि वीडियोटा भल लगी तो लाइक शेयर सब्सक्राइब कमेंट कर जनइबे केमती कौन भोजीटा थिला भोगा थिला कि नहीं कहलु बाय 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 बाय